ଶୁଭେନ୍ଦୁ ମଲ୍ଲିକ, ପୂର୍ବତନ ମୁଖପାତ୍ର, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି। ଲଗେଇବୁ। ନାଇଁ, ଦେଖନ୍ତୁ, ବିଭୀଷଣ ଯେ ରାମାୟଣ ପଢିଛନ୍ତି, ଜାଣିଛନ୍ତି, ସେ ଭଳିଆ ହାଲକା ମନ୍ତବ୍ୟ ଦେବେ ନାହିଁ। ବିଭୀଷଣ ଗୋଟେ ଭଲ କ୍ୟାରେକ୍ଟର। ବିଭୀଷଣ ସତ୍ୟର ସାଥିରେ ଥିଲା, ରାମଙ୍କ ସାଥିରେ ଥିଲେ। ନିଜ ଭାଇକି ଯାଇକି କହିଲେ ଯେ ଭାଇ, ତୁ ପର ନାରୀ ହରଣ କରିଛୁ, ପର ସ୍ତ୍ରୀକୁ ଅପହରଣ କରିଛୁ, ଚାଲେ ଆମେ ରାମଙ୍କ ପାଖରେ କ୍ଷମା ମାଗିକି ତାକୁ ଫେରେଇ ଦେଇ ଆସିବା। ତେଣୁ ବିଭୀଷଣ, ତାପରେ ବିଭୀଷଣକୁ ଗୋଇଠା ମାରିକି ରାବଣ ବାହାର କରିଦେଲେ। କହିଲେ, ତୁ ମୋ ରାଜ୍ୟରୁ ବାହାରିକି ପଳା। ବିଭୀଷଣକୁ ଖୋଜିଲା କିଏ? ରାମ ଖୋଜୁ ନଥିଲେ ବିଭୀଷଣକୁ। ବିଭୀଷଣକୁ ବେଶୀ ଖୋଜୁଥିଲା ରାବଣ। ତେଣୁ ରାବଣ ପାଖକୁ ଯଦି ଆପଣ ପହଞ୍ଚି ପାରିବେ, ଆପଣ ମତେ ବିଭୀଷଣ କଥା ପଚାରୁଛନ୍ତି, I am a very small boy, ମୁଁ କହିପାରିବିନି ବିଭୀଷଣ ପାର୍ଟି ଭିତରେ କିଏ। ଆପଣ ରାବଣ ପାଖରେ ପହଞ୍ଚି ଯାଆନ୍ତୁ, ରାବଣ ହିଁ କହିପାରିବ ବିଭୀଷଣ କିଏ। ରାବଣ କିଏ? ରାବଣ କିଏ? ରାବଣ ଯିଏ ବିଭୀଷଣକୁ ଖୋଜୁଥିବ। କଂଗ୍ରେସ ମୁଁ କହିଲି ନା ରାବଣ। କଂଗ୍ରେସ ଲଙ୍କା। ନାଇଁ ନାଇଁ, କଂଗ୍ରେସ ଜମା ଲଙ୍କା ନୁହେଁ। ସେ କଥା ଯିଏ ଯିଏ ବିଭୀଷଣ ବୋଲି କହିଛନ୍ତି, କହୁଛନ୍ତି, ଖୋଜୁଛନ୍ତି, ସେମାନେ କଂଗ୍ରେସକୁ ଲଙ୍କା ସଜେଇ ଦଉଛନ୍ତି। କଂଗ୍ରେସ ତ ମୁଁ ଜମା କହୁନି। ମୋ ଭଳିଆ ଯୋଉମାନେ ଯୁବକ ମାନେ, କଂଗ୍ରେସ କର୍ମକର୍ତ୍ତା କେହି କହୁଛନ୍ତି ଆମ ପାର୍ଟିରେ ବିଭୀଷଣ ଅଛନ୍ତି? ଯୋଉମାନେ ଖୋଜୁଛନ୍ତି ବିଭୀଷଣକୁ, ସେମାନେ ହଉଛନ୍ତି ରାବଣ। ସେମାନେ କଂଗ୍ରେସଟାକୁ ଲଙ୍କାପୁର କରିଦେବାକୁ ଚାହୁଁଛନ୍ତି। ୟା ବିରୁଦ୍ଧରେ ଆମେମାନେ ଯୁବ ନେତୃତ୍ୱ ମାନେ ସ୍ୱର ଉତ୍ତୋଳନ କରୁଛୁ। କିଏ ରାବଣ ତାହେଲେ କିଏ? ଦେଖନ୍ତୁ, ରାବଣ କିଏ ଆପଣ ଅନୁସନ୍ଧାନ କରନ୍ତୁ। ଆପଣ ସାମ୍ବାଦିକ ହେଇଛନ୍ତି, ଆପଣ ଅନୁସନ୍ଧାନ ରାବଣଙ୍କ କରନ୍ତୁ। ଉପରେ ବିଭୀଷଣ ରଜା ହେଇଥିଲେ। ହଁ, ନିଶ୍ଚିନ୍ତ ନିଶ୍ଚିନ୍ତ। ଶୁଣନ୍ତୁ, ସବୁ ଏଠି ତ କେହି କୋଳି ଖାଇକି ମଞ୍ଜି ପୋତି ନାହାନ୍ତି। ପଟ ପରିବର୍ତ୍ତନ ହବ, ସତ୍ତା ପରିବର୍ତ୍ତନ ହବ। ଗାଦିରେ ଆଜି ଜଣେ କିଏ ବସିଛି, କାଲି କିଏ ବସିବ, ସେଇଟା ତ ଅଲଗା କଥା। ରାବଣ ଘଟେ ବିଭୀଷଣ ଦେଖନ୍ତୁ। ବସିବେ କି? ଦେଖନ୍ତୁ, ଆପଣ ଗୋଟେ କଥା, ପ୍ରଦେଶ କଂଗ୍ରେସ କମିଟି ସଭାପତି ମନ୍ତବ୍ୟ ଦେଲେ ଯେ କଟକରେ ଦଙ୍ଗା ହେଇଛି ବୋଲି ମୁଁ ମହମ୍ମଦ ମୋକିମ ଆଉ ତାଙ୍କର ଝିଅକୁ ମୁଁ ଡାକିଲି ନାହିଁ ନୂଆପଡ଼ା ଇଲେକ୍ସନରେ ପ୍ରଚାର କରିବା ପାଇଁ, କ୍ୟାମ୍ପେନ୍ କମିଟିରେ ରଖିଲି ନାହିଁ। ଏଇ କଥା ସେ ମନ୍ତବ୍ୟ ଦେଇଛନ୍ତି ଯେ କଟକରେ ଦଙ୍ଗାର ବାହାନା ଦେଖେଇକି ମୁଁ ତାଙ୍କୁ ଡାକିଲି ନାହିଁ, କାଳେ ଭୋଟ ପୋଲାରାଇଜେସନ, ହିନ୍ଦୁ ଭୋଟ, ମୁସଲିମ ଭୋଟ ପୋଲାରାଇଜେସନ ହେଇଯିବ, ସେଇଥିପାଇଁ ମୁଁ ତାଙ୍କୁ ଡାକିଲି ନାହିଁ। ସଭାପତି ଗୋଟେ ତରଫରେ କହୁଛନ୍ତି, ମୁଁ ଗାନ୍ଧୀ ପଥରେ ଓଡ଼ିଶାକୁ ନେଇକି ଯିବି। 1926 ମସିହାରେ ରାୟଟ ହେଲା, ବେଙ୍ଗଲ ଡିଭିଜନ ହେଲା, ତାପରେ ଗ୍ରେଟ୍ କଲିକତା ରାୟଟ ହେଲା। ଗାନ୍ଧୀ କ'ଣ କରିଥିଲେ? ଗାନ୍ଧୀ କହିଲେ, ନାଇଁ, ମୁଁ ରାୟଟକୁ ଯିବି ନାହିଁ, ଭୋଟ ପୋଲାରାଇଜେସନ ମୋର ହେଇଯିବ, ମୋ ପର୍ସନାଲିଟି ପୋଲାରାଇଜେସନ ହେଇଯିବ। ଗାନ୍ଧୀ ଗଲେ, ସେଠି ବସିଲେ, ଅନଶନ କଲେ। ଆପଣ ଗାନ୍ଧୀ ପଥରେ ଓଡ଼ିଶାକୁ ନେବାକୁ ଚାହୁଁଛନ୍ତି? ଆପଣ ଏଇ ଗାନ୍ଧୀ ବୁଝିଛନ୍ତି କ'ଣ? ଗାନ୍ଧୀ ପଥରେ ନେବାକୁ ଚାହୁଁଛନ୍ତି ନା ଗଡ଼ସେ ପଥରେ ନେବାକୁ ଚାହୁଁଛନ୍ତି ଓଡ଼ିଶା? ଆପଣ ଯୋଉ ଫୋରମ କଥା ପଚାରୁଛନ୍ତି, ଫୋରମରେ ଆମେ ଆଲୋଚନା ମୌଖିକ ଭାବେ ଅନେକ ଥର ଆଲୋଚନା କଲୁ ନାହିଁ, କରୁ ଏପର୍ଯ୍ୟନ୍ତ କରିସାରିଲୁ ନାହିଁ। ନିର୍ବାଚନ କଲା ପରେ ମଧ୍ୟ କୌଣସି ନେତୃତ୍ୱ ୟା ପ୍ରତି କର୍ଣ୍ଣପାତ କରୁନାହାନ୍ତି। ଅପର ପକ୍ଷରେ ସଭାପତି ନିଜେ ତ ପ୍ରଥମେ ଶୃଙ୍ଖଳା ଭଙ୍ଗ କରୁଛନ୍ତି। ଆସିକି ପ୍ରେସରେ ଷ୍ଟେଟମେଣ୍ଟ ଦଉଛନ୍ତି, କେତେବେଳେ ବିଭୀଷଣ କଥା କହୁଛନ୍ତି, କେତେବେଳେ ଦଙ୍ଗା କଥା କହୁଛନ୍ତି। ତେଣୁ ସିଏ ପ୍ରଥମେ ଶୃଙ୍ଖଳା ଭଙ୍ଗ କରିଛନ୍ତି। ଆପଣଙ୍କର ଦାବି କଣ? ଆପଣଙ୍କର ଦାବି କଣ ଏବେ? ଆପଣ କଣ ଚାହୁଁଛନ୍ତି? ଦେଖନ୍ତୁ, କଂଗ୍ରେସ ଦଳ ଗୋଟେ ସେକୁଲାର ଦଳ। ସେକୁଲାର ଦଳ ବୋଲି ଆମେ ୟାର ଆଦର୍ଶରେ ଅନୁପ୍ରାଣିତ ହୋଇ ଆମ ଭଳିଆ ଯୁବକ ମାନେ ଆସି କଂଗ୍ରେସ ଦଳରେ ଯୋଗ ଦେଇଛୁ। କଂଗ୍ରେସ କ୍ଷମତାରେ ନାହିଁ, ଗତ 26 ବର୍ଷ ହେଲାଣି କଂଗ୍ରେସ କ୍ଷମତାରେ ନାହିଁ। କ'ଣ ଆମେ କ'ଣ ପାଇଁ ଅଛୁ? ଆମେ କ୍ଷମତା ଲୋଭରେ ଅଛୁ ନା ଅର୍ଥ ଲୋଭରେ ଅଛୁ? ଆମେ ଏଇଥିପାଇଁ, ମୁଁ ସେଇ ଡିମାଣ୍ଡ କଥା କହୁଛି, ଆମେ ଏଇଥିପାଇଁ କଂଗ୍ରେସ ଦଳରେ ଅଛୁ ଯେ କଂଗ୍ରେସ ଦଳ ଗୋଟେ ସେକୁଲାର ଦଳ। ଆଉ ଡିମାଣ୍ଡ ଯଦି କଂଗ୍ରେସ ଦଳର ସେକୁଲାରିଜିମ ବିରୁଦ୍ଧରେ ନିଜେ ସଭାପତି କହିଛନ୍ତି ଯେ ଦଙ୍ଗା ପାଇଁ ମହମ୍ମଦ ମୋକିମକୁ, ତାଙ୍କ ଝିଅକୁ ଡାକିଲି ନାହିଁ, ତୁରନ୍ତ ସଭାପତି ପୁଣି ଯେମିତି ମିଡିଆରେ କହିଥିଲେ ସେମିତି ସର୍ବସମ୍ମୁଖରେ କ୍ଷମା ପ୍ରାର୍ଥନା କରନ୍ତୁ, ୟା ପାଇଁ ପ୍ରାୟଶ୍ଚିତ କରନ୍ତୁ। ଏଇଟା ହେଉଛି ପ୍ରଥମ ଦାବି। ତାପରେ ଆପଣ ମହମ୍ମଦ ମୋକିମଙ୍କ କଥା ଯଦି ଆମେ ସ୍ପେଶାଲି ଦେଖିବା, ମହମ୍ମଦ ମୋକିମ ହୁଅନ୍ତୁ, ରମେଶ ଜେନା ହୁଅନ୍ତୁ, ଏମାନେ ହେଉଛନ୍ତି ଓଡ଼ିଶାର ଗୋଟେ ଗୋଟେ ପିଲା। କଂଗ୍ରେସ ଦଳରେ ଏମାନେ ହେଉଛନ୍ତି ଗୋଟେ ଗୋଟେ ପିଲା। ଆଜି ମଧ୍ୟ ସୋଫିଆ ଫିରଦୋସଙ୍କର ଯେତିକି ପପୁଲାରିଟି ଅଛି, ତାକୁ କୌଣସି ନେତା ମ୍ୟାଚ୍ କରିପାରୁନାହାନ୍ତି କଂଗ୍ରେସ ଦଳରେ। ଆପଣ ସୋଫିଆ ଫିରଦୋସଙ୍କୁ ଡାକିବେନି, ମହମ୍ମଦ ମୋକିମକୁ ଡାକିବେନି, ଚାଲିଛି କ'ଣ କଂଗ୍ରେସ ଦଳରେ? ଏଇ ହିନ୍ଦୁ ମୁସଲିମ ହବ କଂଗ୍ରେସ ଦଳ ଭିତରେ? ଭାଇ, ଯେତେବେଳେ ଆମେ ଦେଖୁଛୁ ଯୁବ ନେତୃତ୍ୱ ମାନେ ମୁହଁ ଖୋଲୁଛନ୍ତି। ସେ କଥା ମୁଁ କହିସାରିଲି। ମ୍ୟାଡାମ, ଭାଇ, ଯେତେବେଳେ ଯୁବ ନେତୃତ୍ୱ ମାନେ ମୁହଁ ଖୋଲୁଛନ୍ତି, ସେ ନିହାର ରଞ୍ଜନ ଭାଇଙ୍କ କଥା କୁହନ୍ତୁ, ଅଜୟ ପଣ୍ଡା କଥା, ଆଜି ମୁହଁ ଆପଣ ଖୋଲୁଛନ୍ତି, ଆପଣ ବି ସସ୍ପେଣ୍ଡ ହେଇପାରନ୍ତି। ନାଇଁ, ଦେଖନ୍ତୁ, ସସ୍ପେଣ୍ଡ ହେଇଯିବା, ଦଳରୁ ସସ୍ପେଣ୍ଡ ହେଇଯିବା, ସେଇଟା ଗୋଟେ ବଡ଼ କଥା ନୁହଁ। ତାଙ୍କ ହାତରେ କ୍ଷମତା ଅଛି। ସେ ଏବେ ଚାହିଁଲେ ଟିଭିରେ ବାଜିଲା, ଆପଣ ଟିଭିରେ ବାଜିଲା ପରେ ସାଙ୍ଗେ ସାଙ୍ଗେ ସସ୍ପେଣ୍ଡ କରିଦେଇ ପାରିବେ। ସସ୍ପେଣ୍ଡ ହେଇଯିବାଟା ବଡ଼ କଥା ନୁହଁ। ମୋର କହିବାର କଥା ହେଲା, ଯେତେବେଳେ ଦଙ୍ଗା ହେଲା, ଗାନ୍ଧୀ ଚୁପ୍ ବସି ଯାଇଥିଲେ କି? ଆମେ ଗାନ୍ଧୀର କଥା କହୁଛନ୍ତି, ଆମେ ମୁହଁ ଖୋଲିବାନି କେମିତି? ପ୍ରତିବାଦ କରିବାନି କେମିତି? ସସ୍ପେଣ୍ଡ ଭୟରେ ଆମେ ପ୍ରତିବାଦ କରିବାନି? ଆଜି ଯଦି ମୁଁ ଆରମ୍ଭ କରୁଛି, କାଲି ମୋ ଭଳିଆ ହଜାର ହଜାର ଯୁବକ ମାନେ, କଂଗ୍ରେସର କର୍ମକର୍ତ୍ତା ମାନେ ମୁହଁ ଖୋଲିବେ। ସେଇଟା ଆବଶ୍ୟକତା ଅଛି। କଂଗ୍ରେସ ଦଳ ଷ୍ଟ୍ରିମଲାଇନ୍ ହବାର ଆବଶ୍ୟକତା ଅଛି। ନିଜେ ସଭାପତି ହେବ ଯଦି ବାୟା ବାତୁଳ କଥା କହିଲେ କେମିତି ହବ? ତାହେଲେ ଯିଏ ମୁହଁ ଖୋଲିବ ତାକୁ ସସ୍ପେଣ୍ଡ କରିବେ ତ? ହଁ, ସସ୍ପେଣ୍ଡ କରିଦିଅନ୍ତୁ। ବର୍ତ୍ତମାନ 70 ଭାଗ 80 ଭାଗ ଲୋକ ମୁହଁ ଖୋଲୁଛନ୍ତି। କାହାକୁ କରିବେ? କରିଦଉନାହାନ୍ତି। କେହି ଜଣେ ତ ସାଟିସ୍ଫାଏଡ୍ ନାହାନ୍ତି ତାଙ୍କର ଏଇ ଯୋଉ ଦଙ୍ଗା ପ୍ରସଙ୍ଗରେ, ବିଭୀଷଣ ପ୍ରସଙ୍ଗରେ କେହି ତ ସାଟିସ୍ଫାଏଡ୍ ନାହାନ୍ତି। ଅନେକ ଲୋକ କଥା ହଉଛନ୍ତି ଆମ ସହିତ। କେହି ତ ସାଟିସ୍ଫାଏଡ୍ ନାହାନ୍ତି କଂଗ୍ରେସ କର୍ମକର୍ତ୍ତା ମାନେ ଯେ ସଭାପତି ଯାହା କହୁଛନ୍ତି ଠିକ ବୋଲି। ବିଭୀଷଣ ଯୋଉ କହିଲେ, ତାମାନେ କଣ ପିସିସି ସଭାପତି ରାବଣ? ନାଇଁ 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 ପିସିସି ସଭାପତିଙ୍କୁ ମୁଁ ରାବଣ କହୁନି। ସେଟା ଆପଣଙ୍କ ଉକ୍ତି। ଆପଣ ଟିକେ ସାମ୍ବାଦିକ ହିସାବରେ ତର୍ଜମା କରନ୍ତୁ, କିଏ ହେଇଥିବ ଆପଣ ପାଇବେ। ରାବଣ ମୁଁ ଜମା ପିସିସି ସଭାପତି କେହି ଦାୟୀ କରନ୍ତିନି, ସେଥିପାଇଁ କହିଲି। ନାଇଁ, ମୁଁ ତ ଆରମ୍ଭରୁ ସେଇ କଥା କହିଲି। ବିଭୀଷଣକୁ ସବୁଠାରୁ ଅଧିକ ଖୋଜନ୍ତି କିଏ ନା ରାବଣ। ତେଣୁ ଯିଏ ବିଭୀଷଣକୁ ଖୋଜୁଛନ୍ତି ସେ ରାବଣ ହେଇଥିବେ। ଆପଣ ରାବଣଙ୍କ ପାଖରେ ପହଞ୍ଚନ୍ତୁ, ସେ କହିଦେବେ ବିଭୀଷଣ କିଏ। ରାବଣର ହିଁ ଶତ୍ରୁ। ଆରେ, ବିଭୀଷଣ କାହାରି ଶତ୍ରୁ ନୁହଁ। ବିଭୀଷଣ ସତ୍ୟର ସାଥୀ। ବିଭୀଷଣ କାହାରି ଶତ୍ରୁ ନୁହେଁ। ବିଭୀଷଣ ରାବଣକୁ ଭଲ ଉପଦେଶ ଦେଇଥିଲେ। ସେ ଜମା ରାବଣଙ୍କର ଶତ୍ରୁ ନୁହଁ। ଆପଣ ସେଇଟା ଭୁଲ ଇଣ୍ଟରପ୍ରିଟ କରୁଛନ୍ତି। ରାବଣ ରାବଣକୁ ନେଇ ଚର୍ଚ୍ଚା ହେଇଥିଲା। ହୁଁ, କାଲି ନିରଞ୍ଜନ ପଟ୍ଟନାୟକ ବି କହିଛନ୍ତି। ହଁ, ରାବଣକୁ ନେଇ ଚର୍ଚ୍ଚା ହେଇଥିଲା। କଣ କହିଲେ? ରାବଣକୁ ନେଇ ଚର୍ଚ୍ଚା ହେଇଥିଲା। ଆଜ୍ଞା। କଣ ରାବଣକୁ ନେଇ ଚର୍ଚ୍ଚା ହେଇଥିଲା? ନାଇଁ, ଦେଖନ୍ତୁ, ରାବଣ ଅଛି ବୋଲି ତ ବିଭୀଷଣ ଉପାଖ୍ୟାନ ଆରମ୍ଭ ହେଇଛି। ତେଣୁ ସେଇଥିପାଇଁ ରାବଣର ଚର୍ଚ୍ଚାଟା ଜୋର ଧରୁଛି। ରାବଣକୁ ପ୍ରଥମେ ଫାଇଣ୍ଡ ଆଉଟ୍ କରିବା ଦରକାର। ପ୍ରଥମେ ରାବଣ, ରାବଣ ପାଳି ସରିଲା ପରେ ତାପରେ ବିଭୀଷଣ କିଏ ଜଣା ପଡ଼ିବ। ଆଉ ଯଦି ଆପଣ ବିଭୀଷଣକୁ ଆପଣମାନେ ଯୋଉ ଖୋଜୁଛନ୍ତି, ମତେ ପ୍ରଶ୍ନ କଲେ ବିଭୀଷଣ କିଏ ବୋଲି, ସେଇଥିପାଇଁ ମୁଁ କହିଲି ଆପଣ ରାବଣ ପାଖରେ ଆଗେ ପହଞ୍ଚି ଯାଆନ୍ତୁ। ଦିଲ୍ଲୀରେ ଏଇ କଥା ଉଠେଇବେ ଲେଟର ମାଧ୍ୟମରେ? ନିଶ୍ଚିନ୍ତ ଭାବେ ଆମେ ଦିଲ୍ଲୀକୁ ଲେଟର ଲେଖିଛୁ, ଆହୁରି ମଧ୍ୟ ଲେଖୁଛୁ। ଦିଲ୍ଲୀକି ଯିବାର, ଖୁବ ନିକଟରେ ଯିବାର କାର୍ଯ୍ୟକ୍ରମ ମଧ୍ୟ ଧାର୍ଯ୍ୟ କରାସାରିଲାଣି। ଆମେ ନାଇଁ ନାଇଁ ହଟେଇବା ପାଇଁ ନୁହେଁ। ଏଇ ଯୋଉ ମାନେ ଭୁଲ ଭାଲ କଥା ଚାଲିଛି କଂଗ୍ରେସରେ, ଏ ପ୍ରସଙ୍ଗକୁ ନେଇକି ଆମେ ଯିବୁ। ହଟେଇବା ନ ହଟେଇବା ସେଇଟା ନେତୃତ୍ୱଙ୍କର। ସିଏ ଯଦି ଅନୁଭବ କରିବେ ହଟେଇ ଦେବେ, ଗୋଟିଏ ଦିନରେ ହଟେଇ ଦେବେ।